ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଲାଉ ପିଠା। ପ୍ରଥମେ ଆମେ ଅରୁଆ ଚାଉଳକୁ ଧୋଇଦେବା। ତାପରେ ଘଣ୍ଟା ପାଇଁ ବତରାଇବା ପାଇଁ ଛାଡ଼ିଦେବା। ତାପରେ ତାକୁ ଛାଡ଼ିବା ପାଇଁ ଜାଳିରେ ରଖିବା। ଗୋଟେ ଲାଉକୁ ଛୋଟ ଛୋଟ ଖଣ୍ଡରେ କାଟିବା। ତାପରେ ତାକୁ ଧୋଇଦେବା ଏବଂ ଲାଉକୁ ପ୍ରେସର କୁକରରେ ଦେଇ ଲୁଣ ହଳଦୀ ଦେଇ 5-6ଟି ସିଟି ପର୍ଯ୍ୟନ୍ତ ଛାଡ଼ିବା। ପିଠା ପାଇଁ ଲାଉ ପୁରା ଭଲ ଭାବରେ ସିଝିବା ଦରକାର, ଯେମିତି ମୁଁ ଏଇଠି କରିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ ନଡ଼ିଆକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟିବା। ଗୋଟିଏ ମିକ୍ସିଂ ଜାର୍ ନେଇ ଅରୁଆ ଚାଉଳ ନେଇ ଚୁନା ପ୍ରସ୍ତୁତ କରିବା ଏବଂ ତାପରେ ଚୁନାକୁ ଗୋଟିଏ ଚାଲୁଣିରେ ଚଲେଇ ନେବା। ଚୁନା ଚଲେଇବା ଦ୍ୱାରା ଖଳି ଭଲ ଭାବରେ ପ୍ରସ୍ତୁତ ହେବ। ଏବେ ଆମେ ଖଳି ପ୍ରସ୍ତୁତ କରିବା। ଗୋଟିଏ ପାତ୍ରରେ ସିଝେଇ ରଖିଥିବା ଲାଉକୁ ଦେବା। ଗୁଜୁରାତି ଗୁଣ୍ଡ, ଲୁଣ, ଚିନି, ନଡ଼ିଆକୁ ଦେଇ ଫୁଟିବାକୁ ଛାଡ଼ିଦେବା। ଲାଉ ଫୁଟିଲା ପରେ ଆମେ ଚୁନାକୁ ଦେବା। ଚୁନାକୁ ଏକାଥରେ ଦେବେ ନାହିଁ, ଧୀରେ ଧୀରେ କରି ପକେଇବେ, ଯେମିତି ଆମେ ଏଇଠି କରୁଛୁ। ଦେଖନ୍ତୁ, ଏବେ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଗୋଟେ କରେଇ ନେବା। ତା ଭିତରେ ଅଙ୍ଗରା ପାଉଁଶକୁ ଦେବା। ତା ଉପରେ କଦଳୀ ପତ୍ରକୁ ଭଲ ଭାବରେ ସଜେଇକି ରଖିବା। ସଜେଇ ରଖିଥିବା କଦଳୀ ପତ୍ର ଉପରେ ପ୍ରସ୍ତୁତ କରି ରଖିଥିବା ଖଳିକୁ ଦେବା ଏବଂ ଖଳିକୁ ଭଲ ଭାବରେ ଗୋଲ ଭଳିଆ ସଜେଇ ଦେବା। ଦେଖନ୍ତୁ, ଏଠି ଯେମିତି ମୋ ବୋଉ କରୁଛନ୍ତି, ସେଇଭଳିଆ। ଖଳିକୁ ସଜେଇ ସାରିବା ପରେ ତା ଉପରେ ବେଶୀ କଦଳୀ ପତ୍ର ଦେଇ ତା ଉପରେ ନିଆଁ ଅଙ୍ଗାରକୁ ଦେବା। କଦଳୀ ପତ୍ର ଏମିତି ଦେବେ ଯେମିତି ପିଠା ପୋଡ଼ି ନଯାଏ। ଏବେ ଦେଖନ୍ତୁ, ଆମର ଲାଉ ପିଠା ପ୍ରସ୍ତୁତ। ବାଇ।